ତ ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ମୋର ଗୋଟେ ଡେ ମିନି ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍ କରିବାକୁ କେବେ ବି ଭୁଲିବେନି। ଆମର ଟାଙ୍କି ରିପେୟାରିଂ କାମ ଆଜି ହେଉଥିଲା। ସେଦିନ ଯେଉଁ ବର୍ଷା ଆଉ ପବନ ଯେଉଁ ହେଇଥିଲା, ସେଥିରେ ଆମ ଟାଙ୍କିଟା ଗଡ଼ି ପଡ଼ିଥିଲା, ଯାହାଦ୍ୱାରା କି ଆମ ପାଇପ୍ଟା ବି ଭାଙ୍ଗି ଯାଇଥିଲା। ତ ସାଙ୍ଗମାନେ, ଦେଖିବା କେଉଁମାନେ ସବୁ ଜାଣିଛନ୍ତି ମୋ ବ୍ୟାକ୍ ସାଇଡ଼୍ରେ ଥିବା ଗଛଟା ତା ନାଁ କ'ଣ। ଆଉ ଯଦି ଜାଣିଛନ୍ତି, ଦେନ୍ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତାପରେ ଆମର କାମ ସରିଯାଇଥିଲା, ଦେନ୍ ମୁଁ ଟିକେ ପଖାଳ ଖାଇଦେଲି। ଆଉ ଏଇ ବିଲେଇ ଛୁଆକୁ ଦେଖ, ଇଏ ବାଟି ସହିତ କେମିତି ଖେଳୁଛି ଆଉ ଦେଖିବାକୁ ବହୁତ ହିଁ ମଜା ଲାଗୁଥିଲା। ଆମ ଗଛରେ ବହୁତ ସାରା ଆମ୍ବ ହେଇଥିଲା, ତ ସେଥିପାଇଁ ମୁଁ ବସିକି ଆମ୍ବ ଗୁଡ଼ା ସବୁ କାଟି ଦେଉଥିଲି। ଆଉ ଦେଖନ୍ତୁ, ଆମ୍ବ କାଟିକି ମୋ ହାତର ଅବସ୍ଥା କ'ଣ ହେଇଛି। ତାପରେ ମୋର ଗୋଟେ ପାର୍ସଲ ଆସିଥିଲା। ତ ସେଇ ପାର୍ସଲ ଭିତରେ କ'ଣ ଅଛି, ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଗୋଟେ ବହୁତ ହିଁ ଭଲ ଜିନିଷ ଅଛି, ତ ମୋ ଭିଡ଼ିଓଟାକୁ ସବୁବେଳେ କଣ୍ଟିନ୍ୟୁ କରୁଥିବେ। ଆଉ ତାପରେ ମୋର ସବୁଠୁ ଇମ୍ପୋର୍ଟାଣ୍ଟ କାମ ଯେଉଁଟା, ମୁଁ ସେଟାକୁ ବି ସାରିଦେଲି। ତାପରେ ଖାଇ ପିଇକି ମୁଁ ଶୋଇ ପଡ଼ିଥିଲି। ଉଠିଲା ବେଳକୁ 4:30 ହେଇଯାଇଥିଲା। ଦେନ୍ ମୁଁ ପଳେଇଥିଲି କ୍ରିକେଟ୍ ଖେଳିବା ପାଇଁ। ଆଉ ଯଦି ମୋର ଆଜିର ଏଇ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ ନିହାତି କରିବେ। ରହିଲି, ଦେଖା ଆଉ ଗୋଟେ ଭିଡ଼ିଓରେ। ବାଏ।